ସୁଭଦ୍ରାରୁ ବାଦ 2,67,000 ହିତାଧିକାରୀଙ୍କର ଯାଞ୍ଚ ହେଲା ଶେଷ। 22% ଆବେଦନକାରୀଙ୍କୁ କାଲି ମିଳିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ସଚେତନତା ଲାଗି ଘରକୁ ଯିବେ ସରକାରୀ ଅଧିକାରୀ। ଯେଉଁ ଆବେଦନକାରୀଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯାଇଥିଲା ସେମାନଙ୍କୁ ଆଉ ଚିନ୍ତା କରିବାର ନାହିଁ। ରବିବାର ସାମିଲ ହେବେ ବାଦ ପଡ଼ିଥିବା ଆବେଦନକାରୀ। ବାଦ ପଡ଼ିଥିବା 2,67,000 ଆବେଦନକୁ ଆଉ ଥରେ ଯାଞ୍ଚ ପରେ ଏ ନିଷ୍ପତ୍ତି ନିଆଯାଇଛି। ସେଥିରୁ 22% ହିତାଧିକାରୀଙ୍କୁ ଆସନ୍ତାକାଲି ସୁଭଦ୍ରା ଟଙ୍କା ମିଳିବ। ବାକି ଯେଉଁମାନଙ୍କର ଜମି ସମସ୍ୟା ଯୋଗୁଁ ତାଲିକାରେ ନାଁ ନାହିଁ, ତାଙ୍କ ନାଁରେ ଜମି ବି ନାହିଁ କିନ୍ତୁ ସେମାନେ ଧାନ ବିକ୍ରି କରିଛନ୍ତି, ଏନେଇ ଫିଜିକାଲ ଭେରିଫିକେସନ କରାଯିବ। ଯାଞ୍ଚ ହୋଇ ସେମାନଙ୍କୁ ସାମିଲ କରାଯିବ। ଆସନ୍ତାକାଲି ସୁନ୍ଦରଗଡ଼ରେ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 2,67,000 ରିଜେକ୍ଟ ତାଲିକା ପୁରା ବ୍ଲକରେ ପହଞ୍ଚି ସାରିଛି, ବ୍ଲକର ବି ରିଭ୍ୟୁ ସରିଛି। ପାଖାପାଖି 25% ର ଯେଉଁ କରେକ୍ସନ୍ ଯାଇଥିଲା 25% କରେକ୍ସନ୍ ହୋଇଯାଇଛି, ସେମାନେ ଏଇଥିରେ ଇନକ୍ଲୁଡ଼ ହୋଇଯିବେ 24 ତାରିଖରେ। ବାକି ଯେଉଁମାନେ ଜମିର ଡିସ୍ପୁଟ ପାଇଁ ରହିଛନ୍ତି, ତାଙ୍କ ନାଁରେ ଜମି ନାହିଁ କିନ୍ତୁ ସେମାନେ ଧାନ ବିକିଛନ୍ତି, ସେ ଡିସ୍ପୁଟଟା ଟିକେ ଫିଜିକାଲି ଭେରିଫିକେସନ୍ ହେବ, ସେମାନେ ଡିସେମ୍ବରରେ ପାଇବେ। ଆବେଦନକାରୀଙ୍କ ମଧ୍ୟରେ 5,00,000 ମିସ୍ମ୍ୟାଚ୍ ହେଉଥିଲା, ତାହାର ସମାଧାନ ହୋଇନାହିଁ। ସେମାନେ ଏଥର ସାମିଲ ହେବେ ନାହିଁ, ସେମାନଙ୍କ ଆକାଉଣ୍ଟ ଆଧାର ଲିଙ୍କରେ ସମସ୍ୟା ଅଛି। ଆଧାର ଆକାଉଣ୍ଟ ମୋବାଇଲ ନମ୍ବର ସଂଯୋଗ କରାଇବା ପରେ ସେମାନେ ସାମିଲ ହେବେ। ଏହାର ସମାଧାନ ହେବା ପରେ ଡିସେମ୍ବରରେ ସେମାନେ ସୁଭଦ୍ରା ଟଙ୍କା ପାଇପାରିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେପଟେ ତୃତୀୟ ପର୍ଯ୍ୟାୟର ସୁଭଦ୍ରା କିସ୍ତି ପାଇବାକୁ ଥିବା ମହିଳାମାନଙ୍କ ମଧ୍ୟରେ ଦେଖାଦେଇଛି ନାହିଁ ନଥିବା ଉତ୍ସାହ। ଏଥିରେ ପ୍ରାୟ ପ୍ରୋବ୍ଲେମ ଅଛି, ଆଧାର ଆକାଉଣ୍ଟ ମୋବାଇଲ ନମ୍ବର, ଏ ତିନିଟା ଯିଏ କରାଇଦେବେ ସେମାନେ ଆଉ ତ 24ରେ ଇନକ୍ଲୁଡ଼ ହୋଇପାରିବେନି, ସେଟା ଡିସେମ୍ବର। ମୁଁ 22 ତାରିଖ ଠାରୁ ଆପ୍ଲାଏ କଲିଣି ମୁଁ ସୁଭଦ୍ରା ଯୋଜନା ଫର୍ମ, ମୋର ଏପର୍ଯ୍ୟନ୍ତ ଆସିନି। ଯଦି ଏଇ 24 ତାରିଖରେ ମୋ ପଇସାଟା ଆସିଯାଆନ୍ତା ମୁଁ ଖୁସି ହୁଅନ୍ତି। ଏ 5,000 ଟଙ୍କା ପାଇକି ବି ମାଆ ମାନେ ବହୁତ ଉପକାର ପାଇବେ, ଆଉ ଦୋକାନ ବାଡ଼ିକି ବି କରିବେ, କିଛି ବି ସାହାଯ୍ୟ ପାଇବେ। 5,000 ଟଙ୍କା ପାଇକି ଦୋକାନ କରିବେ, ଆଉ ଏଇଥିପାଇଁ ଧନ୍ୟବାଦ ଦେଉଛି। ମୁଁ ଭାଇଥିଲି ପଇସାଟା ଆସିଲେ ବଡ଼ି ପାମ୍ପଡ଼ ଘରେ କିଛି କରିଥାନ୍ତି, ଚଳିଥାନ୍ତି ଘରକୁ, ଆଉ ଆଉ ପଇସା ତ ଆସିନି, ଆଉ କାଲି ଆସିବ ପଇସା ବୋଲିକି କହିଛନ୍ତି। ଦେଖ, କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଲାଭାନ୍ୱିତ କରିଥିବା ଗୋଟିଏ ଯୋଜନା ହେଉଛି ସୁଭଦ୍ରା। ମହିଳାଙ୍କୁ ସଶକ୍ତ, ସମୃଦ୍ଧ ଓ ସ୍ୱାବଲମ୍ବୀ କରିବାର ନାରା ଦେଇ ଆରମ୍ଭ ହୋଇଛି ସୁଭଦ୍ରା ଯୋଜନା। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି, ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକ ଓ ରାଉରକେଲାରୁ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।